ସରକାର ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ କାର୍ଯ୍ୟକାରୀ ହେବାରେ କୋଉଠି ବ୍ୟତିକ୍ରମ ଦେଖାଯାଇଛି ତ ଆଉ କେଉଁଠି ଯୋଜନାକୁ ଜାଣିଶୁଣି ବ୍ୟତିକ୍ରମ କରିବାକୁ ଉଦ୍ୟମ କରାଯାଉଛି। ଏମିତି ସବୁ ଯୋଜନା ମଧ୍ୟରେ ବିଦ୍ୟାଳୟରେ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନ କିପରି ପରିଚାଳନା ହେଉଛି, ମିଳୁଥିବା ଖାଦ୍ୟକୁ ନେଇ ପିଲାମାନେ କେତେ ସନ୍ତୁଷ୍ଟ ଅଛନ୍ତି, ବିଭାଗୀୟ ଅଧିକାରୀ ତଦନ୍ତ କରୁଛନ୍ତି କି ନାହିଁ, ଯେଉଁ ଗାଁରେ ବିଦ୍ୟାଳୟ ରହିଛି ସେ ଗ୍ରାମବାସୀ, ସରପଞ୍ଚ, ବିଦ୍ୟାଳୟ କମିଟି ପିଲାଙ୍କ ଖାଦ୍ୟକୁ ନେଇ କେବେ ଅନୁଧ୍ୟାନ କରିଛନ୍ତି କି? ଏମିତି କିଛି ଗୁଡ଼ାଏ ପ୍ରଶ୍ନକୁ ନେଇ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବାଲ୍ୟାସରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ସେ ଦିନ ଥିଲା 26 ଜାନୁଆରୀ। ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ସରିବା ପରେ ପିଲାଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ। ହେଲେ ଖାଇବା ପରେ କ'ଣ ରହିଛି ପିଲାଙ୍କ ପ୍ରତିକ୍ରିୟା, ଟିକେ ଶୁଣନ୍ତୁ। ନାଁ ହେଉଛି ଅନୁଖି ନାୟକ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ବହୁତ ଭଲ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପ୍ରତିଦିନ ବହଳିଆ ଡାଲି ଦିଆଯାଉଛି, ଯାହାଦ୍ୱାରା କି ପିଲାମାନଙ୍କୁ ବହୁତ ଭଲ ଖାଦ୍ୟ ଦିଆଯାଉଛି। ସୁଷମ ଖାଦ୍ୟ ଦିଆଯାଉଛି, ପେଟ ପୂରା ଖାଦ୍ୟ ଦିଆଯାଉଛି, ଅଣ୍ଡା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ସ୍କୁଲରେ କେମିତି ଦିଆଯାଉଛି ମୁଁ କହିପାରିବିନି, କିନ୍ତୁ ଆମ ସ୍କୁଲରେ ଯେତିକି ଦିଆଯାଉଛି ଭଲ ଦିଆଯାଉଛି। ପିଲାମାନଙ୍କ ପେଟ ପୋଷଣ ପାଇଁ ବହୁତ ଭଲ ଭାବରେ ଦିଆଯାଉଛି। ଆମ ସ୍କୁଲର ମଧ୍ୟାହ୍ନ ଭୋଜନ ଦେଖିବାକୁ ଗଲେ ଅନ୍ୟ ସ୍କୁଲର ମଧ୍ୟାହ୍ନ ଭୋଜନ ଠାରୁ ଉଚ୍ଚରେ ଅଛି। ସବୁଦିନ ମାଂସ ବଡ଼ି ତରକାରୀ ମିଳୁଛି, ଡାଲମା ମିଳୁଛି, ତରକାରୀ ମିଳୁଛି, ଅଣ୍ଡା ମିଳୁଛି, ମାଣ୍ଡିଆ ଲଡ଼ୁ ମିଳୁଛି, ସବୁକିଛି ଭଲ ଭାବରେ ମିଳୁଛି। ଏଣୁକରି ମୁଁ ଏସ୍ଏଚ୍ଜି ଗ୍ରୁପକୁ ଧନ୍ୟବାଦ ଦେଉଛି। କ୍ଲାସ୍ରେ ପଢ଼େ। ସବୁଦିନ ମଧ୍ୟାହ୍ନ ଭୋଜନ ବହୁତ ଭଲ ଭାବରେ ହୁଏ। ମୋତେ ସେଦିନ ହୁଏ ଓ ମାଂସ ବଡ଼ି ତରକାରୀ ହୁଏ, ମାଣ୍ଡିଆ ଲଡ଼ୁ ହୁଏ ଓ ଅଧିକ ପୋଷଣଯୁକ୍ତ ଖାଦ୍ୟ ମଧ୍ୟ ମିଳୁଛି। ଆମର ଏଇଠିର ଖାଦ୍ୟ ବହୁତ ଭଲ ହେଉଛି। ଏଠାରେ ଆମକୁ ସବୁଦିନ ସବୁ ପ୍ରକାର ନୀତି ନିୟମ ଅନୁସାରେ ଖାଦ୍ୟ ଦିଆଯାଉଛି। ଖାଦ୍ୟ ଭଲ ମିଳୁଛି ନା ଖରାପ ମିଳୁଛି? ଖାଦ୍ୟ ଭଲ ମିଳୁଛି ଏବଂ ଆମର ସୋମବାର ଦିନ ଯେମିତି ଦିନ ମଧ୍ୟ ଭାତ, ଡାଲି, ଡାଲି ପାଣି। ବହଳିଆ ମିଳୁଛି ଆଉ ଏ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପିଲାଙ୍କୁ ମିଳୁଛି ଭଲ ଖାଦ୍ୟ ବୋଲି ପିଲାମାନେ ନିଜ ପ୍ରତିକ୍ରିୟାରେ କହିବା ପରେ ଅଭିଭାବକଙ୍କ ପ୍ରତିକ୍ରିୟା ନେଇଥିଲୁ। ବାଲିଆସରା ବାଳକୃଷ୍ଣ ସାହୁ। ସ୍କୁଲରେ ଭଲ ମିଳୁଛି। ଏସ୍ଏସ୍ସି ଗ୍ରୁପ୍ ଦିଆଯାଉଛି, ଭଲ ଦିଆଯାଉଛି। ପିଲାମାନେ ଖାଇବା ପୂର୍ବରୁ ମୁଁ ଆସିକି ଦେଖିକି ଯାଇଥିଲି। ଭଲ ମିଳୁଛି, ପିଲାମାନେ ସବୁ ମଧ୍ୟ କରୁଛନ୍ତି। ଡିଷ୍ଟ୍ରିକ୍ଟରେ। କୋଉ କ୍ଲାସ୍ରେ ପଢୁଛି? ଗୋଟେ 9th ପଢ଼ୁଛି, ଗୋଟେ 5 ପଢ଼ୁଛି। ପିଲାମାନେ ଘରେ ଅଭିଯୋଗ କରୁନାହାନ୍ତି କିଛି ଖାଦ୍ୟ ଭଲ ମିଳୁନି? ନାଇଁ। କ'ଣ କହୁଛନ୍ତି? ଭଲ ଖାଇବା ମିଳୁଛି। ସେପରି ସରପଞ୍ଚ କହିଲେ ସେ ନିଜେ ଆସି ଦେଖୁଛନ୍ତି, ଏବିଓ ଆସି ତଦନ୍ତ କରି ମଧ୍ୟ ଯାଉଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବାଲିଆସରା ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ୟୁଜେଏଚ୍ ହାଇସ୍କୁଲରେ ତ ମୁଁ ପ୍ରାୟ ସମୟ ଆସେ ପରିଦର୍ଶନରେ। ଆଜି ବି ପତାକା ଉତ୍ତୋଳନ ଉତ୍ସବରେ ଆସିଥିଲି ଆଉ ପୁରସ୍କାର ବିତରଣ ଉତ୍ସବରେ ଆସିଥିଲି। ଦେଖିଲି ଠିକ୍ଠାକ୍ ସବୁ ଭଲ ସେ ଦେଉଛନ୍ତି। ପିଲାମାନେ ମଧ୍ୟ ଖୁସି ଅଛନ୍ତି, ପିଲାମାନେ ସନ୍ତୁଷ୍ଟ ଅଛନ୍ତି। ଭଲ ଉନ୍ନତ ମାନର ଖାଦ୍ୟ ଏଠି ଯୋଗାଇ ଦିଆଯାଉଛି। ମୁଁ ଦୀର୍ଘ ଦିନ ହେଲା ସ୍କୁଲକୁ ପ୍ରାୟ ଆସେ ପରିଦର୍ଶନରେ। ଆମର ଷ୍ଟାଣ୍ଡିଂ କମିଟି ଶିକ୍ଷାର ମଧ୍ୟ ଆସନ୍ତି, ଦେଖିକି ଯାଆନ୍ତି ଯେ ଏଠି ଭଲ ଖାଦ୍ୟ ଦିଆଯାଉଛି। ନିଶ୍ଚିତ ଭାବେ ମୁଁ ସନ୍ତୁଷ୍ଟ ସରପଞ୍ଚ ହିସାବରେ। ଏବଂ ମୁଁ ଶୁଣିବାକୁ ପାଇଲି ମଝିରେ ଏବିଓ ସାର୍ ଆସିଥିଲେ, କ'ଣ ଏଇ ଏନ୍ଡିଏଫ୍ ବିଷୟରେ କ'ଣ ସେ କମ୍ପ୍ଲେନ୍ କରିଛନ୍ତି ବୋଧେ ଆସିଥିଲେ, ମୁଁ ଶୁଣିବାକୁ ପାଇଲି। ତଥାପି ଆଜି ବି ଆସିଛି, ଦେଖିଲି ଠିକ୍ ଖାଦ୍ୟ ଦିଆଯାଉଛି, ଏଥିରେ କିଛି ଭୁଲ ନାହିଁ। ସେହିପରି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଟିକେ ଶୁଣିବା। ପିଲାଙ୍କୁ ତ ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାହା ହିଁ ଦିଆଯାଉଛି। ଆଉ ଯେଉଁଦିନ ଯାହା ଥାଉଛି ପିଲାଙ୍କୁ ସେଇଦିନ ସେ ମେନୁ ଅନୁସାରେ ଦିଆଯାଉଛି। ଆମର ସେଥିରେ କିଛି ଅଭିଯୋଗ ନାହିଁ। ପିଲାଙ୍କୁ ତ ଠିକ୍ ଖାଦ୍ୟ ଦିଆଯାଉଛି। ଅଭିଯୋଗ? ହଁ, ପିଲାଙ୍କୁ ତ ଠିକ୍ ଟାଇମ୍ରେ ଠିକ୍ ମେନୁ ଅନୁସାରେ ଖାଦ୍ୟ ମିଳୁଛି। ଆମେ ସେଥିରେ ବି ସନ୍ତୁଷ୍ଟ ଅଛୁ। ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ବାଲେଶ୍ୱର। ଏ ପର୍ଯ୍ୟନ୍ତ କାହିଁ ସେମିତି କୌଣସି ନିମ୍ନମାନର ଖାଦ୍ୟ ଦିଆହେଉଛି ବୋଲି ମୁଁ କାହିଁ ଶୁଣିନି। କାରଣ ଆମର କମିଟି ଆସୁଛନ୍ତି ସବୁଦିନ, କମିଟି ବି ବୁଲିକି ଯାଆନ୍ତି, ସରପଞ୍ଚ ଆସୁଛନ୍ତି। ମଝିରେ ସପ୍ତାହେ ତଳେ ଆମର ଏବିଓ ସାର୍ ଇନକ୍ୱାରି ଆସିଥିଲେ ଏମ୍ଡିଏମ୍ ପାଇଁ ଯେ ପିଲାମାନଙ୍କର, ସେ ମଧ୍ୟ ବାଇଟ୍ ନେଇଛନ୍ତି ଯେ ସନ୍ତୋଷଜନକ ଖାଦ୍ୟ ଦିଆହେଉଛି ବୋଲି ଆମେ ହୃଦବୋଧ କରୁଛୁ। କାହିଁ ଆମେ ଏପରି ଅଭିଯୋଗ କାହିଁ ଆମେ ଶୁଣିନାହୁଁ କି ଅଭିଯୋଗ ଏମିତି ନିମ୍ନମାନର ବୋଲି ମୋ ପାଖକୁ ଏପର୍ଯ୍ୟନ୍ତ କୌଣସି ଖବର ଆସିନି। ସରକାରୀ ଯୋଜନା କୋଉଠି ନା କୋଉଠି ବ୍ୟତିକ୍ରମ ହେଉଛି। ଏଣୁ ବିଦ୍ୟାଳୟରେ ପିଲାଙ୍କୁ କିପରି ଦିଆଯାଉଛି ଖାଦ୍ୟ, ଆଜି ବାଲେଶ୍ୱର ବିଦ୍ୟାଳୟର ସ୍ଥିତି ଦେଖିବା ପରେ। ଆମେ ପୁଣି ଆଗାମୀ ଦିନରେ ପୁଣି ଆଉ ଏକ ବିଦ୍ୟାଳୟରେ ପିଲାଙ୍କ ଖାଦ୍ୟ ସମ୍ପର୍କରେ ଖବର ଦେଖାଇବାକୁ ଚେଷ୍ଟା କରୁଛୁ। ବ୍ୟୁରୋ ରିପୋର୍ଟ, ଜେଏମଜି ନ୍ୟୁଜ୍।